ଫାଇବ୍ରୋସିସ ଅର୍ଥ କ'ଣ ଆପଣ ଜାଣିଛନ୍ତି? ଫାଇବ୍ରୋସିସ ଫାଇବର ଜାଣିଛନ୍ତି, ଯେଉଁଥିରେ ଲଙ୍ଗଟା ଟାଣୁଆ ହେଇଯାଏ। ୟୁଜୁଆଲି ଲଙ୍ଗସଟା ଗୋଟେ ଆମର ବେଲୁନ ଭଳିଆ, ଯେମିତି ଆମେ ଫୁଙ୍କିଲେ ଫୁସ୍ଫୁସି ଫୁଲିଥାଏ ଠିକ୍ ମାତ୍ରାରେ, ଏବଂ ଆମେ ମାନେ ଆମର ଏୟାର ଲଙ୍ଗସ ବାହାରିଗଲେ ବା ହାୱା ବାହାରିଗଲେ ଲଙ୍ଗସଟି ପୁଣି ଡିଫ୍ଲେଟ୍ ହେଇଯାଏ। ତ ଏଇସବୁ ଜିନିଷ ଯେତେବେଳେ ନ ହଉଛି ଆମର ଲଙ୍ଗସଟା ପରମାନେଣ୍ଟଲି ଷ୍ଟିଫେଣ୍ଡ ହେଇଯାଉଛି, ଯେଉଁଟା ଆମର ଫଙ୍କସନିଂ ୟୁନିଟ୍ ହେଉଛି ଫୁସ୍ଫୁସର କଲ୍ଡ ଆଲଭୋଲାଇ, ଇଟ୍ ଇଜ୍ ଏ ଏୟାର ସାକ୍, ଯେଉଁଟା ଏୟାର ସାକ୍ କୁ ସରାଉଣ୍ଡିଂ ଯେଉଁ ଷ୍ଟ୍ରକ୍ଚର ଗୁଡାକ ରହୁଛି, ଲାଗିକି ଯେଉଁ ଷ୍ଟ୍ରକ୍ଚର ଗୁଡା ରହୁଛି ଷ୍ଟିଫ୍ ହେଇଯାଉଛି, ହାର୍ଡ ହେଇଯାଉଛି, ଏବଂ ଲଙ୍ଗସକୁ ଠିକ୍ ଭାବରେ ତାର କାମ କରିବାକୁ ଦଉନି। ଏଟା ଯେତେବେଳେ ସ୍କାର ହେଇଯାଉଛି, ଧରନ୍ତୁ ଆମର ଫୁସ୍ଫୁସର ଯେଉଁ ଆଲଭିଓଲାଇ ବା ଫଙ୍କସନିଂ ୟୁନିଟ୍ ଅଫ୍ ଦି ଲଙ୍ଗସର ସରାଉଣ୍ଡିଂ ଷ୍ଟ୍ରକ୍ଚରଟା ଯେତେବେଳେ ମୋଟାପଣ ହେଇଗଲା, ଠିକ୍ ହେଇଗଲା ଏବଂ ଠିକ୍ରେ ତାକୁ ଖୋଲିବାକୁ ଦେଲାନି ଆଲଭିଓଲାଇକୁ, ଆଉ ଯେଉଁଥିରେ ଆମର ଏୟାର ଏକ୍ସଚେଞ୍ଜ ଠିକ୍ ହଉନି, ସେଟାକୁ ଆମକୁ କୁହାଯାଏ ଲଙ୍ଗ ଫାଇବ୍ରୋସିସ, ଯେଉଁଥିରେ ଫଙ୍କସନ୍ ଅଫ୍ ଦି ଲଙ୍ଗ ଡିକ୍ରିଜେସ୍ ଲାଇକ୍ ଏନିଥିଙ୍ଗ। ପଲମୋନାରି ଫାଇବ୍ରୋସିସ୍ ର ବିଭିନ୍ନ ପ୍ରକାର ଅଛି ଡିପେଣ୍ଡିଂ ଅପନ୍ ଦି ଡିଜିଜ୍ ପାଇଁକି, ମାନେ ଆମର ପଲମୋନାରି ଫାଇବ୍ରୋସିସ୍ ପ୍ରକାର ଅନ୍ତତଃ କହିଲେ ମାନେ କ'ଣ ଡିପେଣ୍ଡିଂ ଅପନ୍ ଦି କଜ୍, କୋଉ କାରଣ ଲାଗି ଆମର ପଲମୋନାରି ଫାଇବ୍ରୋସିସ୍ ହେଉଛି। ବେଳେବେଳେ ଦେଖୁଛେ ଆମେ ସେକେଣ୍ଡାରି କଜ୍ ଲାଇକ୍ ସପୋଜ୍ ଆମେ ଦେଖିଲେ ଆମକୁ ଟିବି ହେଇଛି, ଲଙ୍ଗ ଷ୍ଟାଣ୍ଡିଂ ଟିବି ହେଇଛି, ଟ୍ୟୁବରକୁଲୋସିସ୍ ଲଙ୍ଗସ, ଆମେ ଡିଜିଜ୍ଟାକୁ ଠିକ୍ରେ ଟ୍ରିଟମେଣ୍ଟ କଲେ ନାହିଁ, ଏବଂ ବହୁତ ସମୟ ବିତିଗଲେ କ'ଣ ହେଉଛି ଲଙ୍ଗସର ଷ୍ଟ୍ରକ୍ଚର ଡ୍ୟାମେଜ୍ ହେଉଛି, ଏବଂ ଅଲୱେଜ୍ ଆମର ଯେଉଁ ଡ୍ୟାମେଜ୍ ଷ୍ଟ୍ରକ୍ଚରଟା ଇଟ୍ ୱିଲ୍ ବି ରିପ୍ଲେସ୍ ବାଇ ଫାଇବ୍ରୋଜ୍ ଲଙ୍ଗ, ସୋ ଦ୍ୟାଟ୍ ଇଜ୍ କଲ୍ଡ ଫାଇବ୍ରୋସିସ୍। କିମ୍ବା ଆମର ବିଭିନ୍ନ ଅକ୍ୟୁପେସନାଲ ଲଙ୍ଗ ଡିଜିଜେସ୍ ରହୁଛି ଲାଇକ୍ ନିମୋକୋନିଓସିସ୍, ଆନ୍ଥ୍ରାକୋସିସ୍ ବା ସିଲିକୋସିସ୍, ବିଭିନ୍ନ ପ୍ରକାର ଯେଉଁଥିରେ ଡଷ୍ଟ ଆଣ୍ଡ ସମ୍ବଡି ୱାର୍କିଂ ଇନ୍ ଦ କ୍ରସର୍ ପ୍ରୋବ୍ଲେମ୍ ପିରିୟଡ୍, ଯେଉଁଥିରେ ଲଙ୍ଗସର ମଧ୍ୟ ଡ୍ୟାମେଜ୍ ହେଇ ଇନ୍ଫ୍ଲାମେସନ୍ ହେଇ ଫାଇବ୍ରୋସିସ୍ ହେଉଛି, ବା ଲଙ୍ଗସର କାପାସିଟି କମିଯାଉଛି ଏବଂ ଲଙ୍ଗସର ଆକାର ମାନେ ସାଇଜଟା କମିଯାଉଛି, ସେଟା ଲଙ୍ଗ ଫାଇବ୍ରୋସିସ୍ ହେଉଛି। ବେଳେବେଳେ ଇଡିଓପାଥିକ୍ ପଲମୋନାରି ଫାଇବ୍ରୋସିସ୍ ହେଇ, ଯେଉଁଠି କାରଣ ଜଣା ନାହିଁ କିନ୍ତୁ ଲଙ୍ଗସର ରେଷ୍ଟ୍ରିକ୍ଟିଭ ଲଙ୍ଗ ଡିଜିଜ୍ ହେଇଯାଉଛି ଏବଂ କମିଯାଉଛି। ଇଡିଓପାଥିକ୍ ପଲମୋନାରି ଫାଇବ୍ରୋସିସ୍ ହେଲେ କ'ଣ ହେବ, ସେଥିରେ ବି ମଧ୍ୟ ଲାଇଫ୍ ସ୍ପାନ୍ କମିଯାଏ। ତ ଇଡିଓପାଥିକ୍ ପଲମୋନାରି ଫାଇବ୍ରୋସିସ୍ ଯଦି ହେଲା ତାହେଲେ ଆମେ ଲିମିଟେଡ୍ ଟ୍ରିଟମେଣ୍ଟ ଅଛି, ଯେଉଁଥିରେ ମଧ୍ୟ ଜୀବନର ଲାଇଫ୍ ସ୍ପାନ୍ ମଧ୍ୟ କମେ। ତେଣୁ କାରଣ ଇଡିଓପାଥିକ୍ ହେଇପାରେ, କାରଣ ନଥାଇକି ମଧ୍ୟ ଲଙ୍ଗ ଫାଇବ୍ରୋସିସ୍ ହେଇପାରେ, ଏବଂ ବିଭିନ୍ନ କାରଣ ଲାଗି ଆମର ଲଙ୍ଗଟା ଫାଇବ୍ରୋସିସ୍ ହେବ, ଯେଉଁଥିରେ ଲାଇକ୍ ଲଙ୍ଗ ଆବସେସ୍ ହେଲା ବା ଟିବି ହେଲା ବା ବ୍ରୋଙ୍କିଏକ୍ଟାସିସ୍ ହେଲା, କିମ୍ବା ବିଭିନ୍ନ ପ୍ରକାର ଅକ୍ୟୁପେସନାଲ ଲଙ୍ଗ ଡିଜିଜେସ୍ ବା ଅଦର ଡିଜିଜେସ୍, ବିଭିନ୍ନ ପ୍ରକାର ଡିଜିଜ୍ରେ ମଧ୍ୟ ଲଙ୍ଗ ଫାଇବ୍ରୋସିସ୍ ହେଇଥାଏ। କେତେ ଗୁଡ଼ିଏ ଡିଜିଜ୍ ରହିଛି ଆମର ଯେଉଁଥିରେ କାରଣ ଜଣା ନାହିଁ କିନ୍ତୁ କିଛି କାରଣ ରହିଛି, ଲାଇକ୍ ଆମେ କହିଲେ ବିଭିନ୍ନ ଷ୍ଟ୍ରକ୍ଚରାଲ ଲଙ୍ଗ ଡିଜିଜ୍ ଲାଇକ୍ ଆମର ଧରନ୍ତୁ ଗୋଟେ ହେଲା ଟିବି ହେଲା, ଟିବିକୁ ଆମେ ଅନେକ ଦିନ ପର୍ଯ୍ୟନ୍ତ ଟ୍ରିଟମେଣ୍ଟ କଲେନି, ଯେଉଁଥିରେ ଟିବିରେ ଲଙ୍ଗସକୁ ଡ୍ୟାମେଜ୍ କଲା, ନେକ୍ରୋସିସ୍ ହେଲା ବା କେଜିସନ୍ ହେଲା ହେଇକି ଲଙ୍ଗସ ହେଲା, ବା ଲଙ୍ଗ ଆବସେସ୍, ବେଳେବେଳେ ଆମର ଲଙ୍ଗସରେ ଇନଫେକ୍ସନ୍ ହେଉଛି, ଇନଫେକ୍ସନ୍ ହେଇକି କ'ଣ ହେଉଛି ଲଙ୍ଗ ତାକୁ ହିଲ୍ ହେଲା ବେଳକୁ ସେଟା ବେଳେବେଳେ ଫାଇବ୍ରୋସିସ୍ ହେଉଛି, ଆମେ ଯଦି ପ୍ରପରଲି ଟାଇମଲି ଚିକିତ୍ସା ତାର ନ କରେଇଲେ। ବେଳେବେଳେ ଆମର ଏମ୍ପାଏମା ହେଉଛି, ମାନେ ଆମର ଯେଉଁ ଫୁସ୍ଫୁସର ସରାଉଣ୍ଡିଂ କୁଜ ଜମା ରହୁଛି, ଯଦି ଆମେ ଠିକ ସମୟରେ ତାକୁ ଯଦି ଆମେ ଚିହ୍ନଟ କରୁନେ ରୋଗଟିକୁ, ଏବଂ କସ୍ ଏବଂ ଏନି ଜିନିଷ ଆମେ ତାକୁ ଟ୍ରେନ୍ କରୁନେ, ତାହେଲେ କ'ଣ ହେଉଛି ଲଙ୍ଗସର ମଧ୍ୟ ଫାଇବ୍ରୋସିସ୍ ହେଉଛି। ଏବଂ ବିଭିନ୍ନ ପ୍ରକାର ଲାଇକ୍ ଅକ୍ୟୁପେସନାଲ ଲଙ୍ଗ ଡିଜିଜେସ୍ ଲାଇକ୍ କୋଲୱାର୍କର୍ସ ନିମୋକୋନିଓସିସ୍ ବା ସିଲିକା, ଯେଉଁମାନେ ସିଲିକା ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି ବହୁତ ଦିନ ପର୍ଯ୍ୟନ୍ତ, ସେତେବେଳେ ବେଳେ ବେଳେ ମଧ୍ୟ ପଲମୋନାରି ଫାଇବ୍ରୋସିସ୍ ହେଇଥାଏ। ସୋ ହ୍ୱାଟ ଏଭର୍ ଯେଉଁ କାରଣ ପାଇଁ ହଉ ମଧ୍ୟ ପଲମୋନାରି ଫାଇବ୍ରୋସିସ୍ ଟା ଭଲ ଜିନିଷ ନୁହେଁ, ଯେଉଁଥିରେ ଆମର ଅକ୍ସିଜେନ୍ ପ୍ରବାହଟା ଠିକ୍ ନଥାଏ ଏବଂ କାର୍ବନ୍ ଡାଇଅକ୍ସାଇଡ୍ ମଧ୍ୟ ଠିକ୍ ଭାବରେ ବାହାରି ନଥାଏ, ତେଣୁ ଭେଣ୍ଟିଲେସନ୍ ପରଫ୍ୟୁଜନ୍ ଯେଉଁଟା କହନ୍ତି ଆମର ଅକ୍ସିଜେନ୍ ଆସିବା ଏବଂ ଅଙ୍ଗାରକାମ୍ଳ ବାହାରିବା, ଏବଂ ତା ସହିତ ଅକ୍ସିଜେନ୍ ସପ୍ଲାଏ ବିଭିନ୍ନ ଅଙ୍ଗ ପ୍ରତ୍ୟେକ ଅକ୍ସିଜେନ୍ ସପ୍ଲାଏ ମଧ୍ୟ ଠିକ୍ ସୁଚାରୁ ରୂପେ ସମ୍ପାଦନ ହୋଇନଥାଏ। ଆମେ ଜାଣିଛେ ଯଦି ଆମକୁ ଧଇଁସଇଁ ଲାଗିଲା, କମନ୍ ବ୍ରେଥଲେସନେସ୍ ଲାଗିଲା, ଆମେ କୌଣସି କାମ କଲାବେଳକୁ ଧଇଁସଇଁ ଲାଗୁଛି ବା ସିଡ଼ି ଚଢ଼ିଲା ବେଳକୁ ଧଇଁସଇଁ ଲାଗୁଛି, କିଛି କାମ କରିପାରୁନେ, ଏବଂ ବସିଲେ ଶୋଇଲେ ଯାହା ବି କାମ କଲେ ଆମକୁ ଯଦି ଧଇଁସଇଁ ଲାଗୁଛି, ଯଦି ବି ବ୍ରେଥଲେସନେସ୍ ଅନୁଭବ ହେଉଛି ବା ଛାତିରେ ଆମକୁ ବେଶୀ କାଶ କଫ ବାହାରୁଛି, କିମ୍ବା ଆମର ଚେଷ୍ଟ ପେନ୍ ହେଉଛି ଅନଏକ୍ସପ୍ଲେନ୍ ଚେଷ୍ଟ ପେନ୍, ବେଳେବେଳେ ଆମର ପାଲପିଟେସନ୍ ବା ହାର୍ଟ ବିଟ୍ ବଢ଼ୁଛି ଏବଂ ଗୋଡ଼ ହାତ ଫୁଲୁଛି, ବା ଆମର ଅକ୍ସିଜେନ୍ ମାତ୍ରା ଠିକ୍ରେ ମେଣ୍ଟେନ୍ ହଉନି, ଯେଉଁଟା ଆମର ଅକ୍ସିଜେନ୍ ସାଚୁରେସନ୍ କହୁଛେ, ଆମେ ଯେମିତି କୋଭିଡ୍ରେ ଦେଖୁଥିଲେ ଅକ୍ସିଜେନ୍ ସାଚୁରେସନ୍ ଆମର 94-95 ଉପରେ ରହିବା, ଆମେ ଦେଖିଲା ବେଳକୁ ସାଚୁରେସନ୍ ଆମର କମ୍ ରହୁଛି। ତ
ଅକ୍ସିଜେନ ମାତ୍ରା କମ୍ ରହୁଛି, ଅଙ୍ଗାରକାମ୍ଳ ଅଂଶ ଅଧିକା ରହୁଛି, ଏବଂ ଦେଖିଲା ବେଳକୁ ଆମର ଆଙ୍ଗୁଠି ଫୁଟୁଛି, ଯୋଉଟା ଆମେ ଦେଖୁଛେ କ୍ଲବିଂ ରହୁଛି, ଯୋଉଟା ଆଙ୍ଗୁଠିର ଯୋଉ ନଖ ଗୁଡାକ କ୍ଲବିଂ କୁ ୟୁଜୁଆଲି ବଲ୍ବସ୍ ଏନଲାର୍ଜମେଣ୍ଟ ହୁଏ, ଯୋଉଟାକ ମାନେ ଟର୍ନାଲ ପାର୍ଟ ଅଫ୍ ଦି ଫିଙ୍ଗର, ଫିଙ୍ଗର ଲାଷ୍ଟ ପାର୍ଟଟା ଯୋଉଟା ଫୁଲିକି ରୁହେ, ସେସବୁ ଗୁଡାକ ଆମେ କହନ୍ତି କ୍ଲବିଂ। ଯଦି ସେସବୁ କ୍ଲବିଂ ରହୁଛି, ଅକ୍ସିଜେନ ସିଆନୋସିସ୍ ରହୁଛି, ବ୍ଲୁଇଶ ଡିସକଲରେସନ ରହୁଛି, ଯୋଉଟା ଆମେ ଦେଖୁଛେ ବ୍ଲୁ କଲର ପଡୁଛି ଫିଙ୍ଗର ଟିପ୍ ନୋ, ଯୋଉଟା ସବୁ ଜିଭ ବ୍ଲୁ କଲର ଦେଖାଯାଉଛି, ଯୋଉଟା କହନ୍ତି ସାଇନୋସିସ୍ ଅକ୍ସିଜେନର ଅଭାବରେ, କିମ୍ବା ଆମର ଯଦି ଧଇସୟ ରହୁଛି, ଗୋଡ ହାତ ଫୁଲୁଛି, ଅନଏକ୍ସପ୍ଲେନ୍ ଚେଷ୍ଟ ପେନ୍ ରହୁଛି, ଛାତି ଧଡ଼ ଧଡ଼ ରହୁଛି, ଏସବୁ ଜିନିଷ ଯଦି ରହୁଛି ଆମେ ଡକ୍ଟର ପରାମର୍ଶ ନେବା, ଏବଂ ଡକ୍ଟର ତାକୁ ଚେଷ୍ଟ ଏକ୍ସରେ କରନ୍ତି, ଦରକାର ପଡ଼ିଲେ ଛାତିର ସ୍କାନିଂ କରନ୍ତି, ଏବଂ କରୋନାରୀ ଫଙ୍କସନ୍ ବା ଲଙ୍ଗ ଫଙ୍କସନ୍ ଟେଷ୍ଟ କରିକି ଜାଣନ୍ତି ଯେ ଲଙ୍ଗ ଫାଇବ୍ରୋସିସ୍ ହେଲାଣି ବୋଲି। ଆମେ ୟୁଜୁଆଲି କ'ଣ କରୋନାରୀ ଫାଇବ୍ରୋସିସ୍ ଅର୍ଥ କ'ଣ, ଆମେ ୟୁଜୁଆଲି ଏକ୍ସରେ କରୁ, ପ୍ରଥମେ ତ ଆମେ ଚେଷ୍ଟ ଏକ୍ସରେ କରୁ, ବଡ଼ ବଡ଼ ଜିନିଷ ନ କରିକି ଆମେ ପ୍ରଥମେ ଚେଷ୍ଟ ଏକ୍ସରେ କରୁ। ଏକ୍ସରେ କରି ଦେଖିଲା ବେଳେ ଏକ୍ସରେ ରେ ଆମର ଦୁଇପଟ ଲଙ୍ଗସ ଯେମିତି କଳା ଅଂଶ ଦେଖାଯିବା କଥା, ଦେଖିଲା ବେଳକୁ ଲଙ୍ଗସ ର ଗୋଟେ ପୋର୍ସନ୍ ଶୁକୁଟି ଯାଇଛି, ଯୋଉଟା ତାର ଭଲ୍ୟୁମ୍ ଲସ୍ ହେଇଛି, ଆଉ ଆମର ହାର୍ଟ ଏବଂ ଟ୍ରାକିଆ ସେଇ ପଟକୁ ସିଫ୍ଟ ହେଇଛି। ଭଲ୍ୟୁମ୍ ଲସ୍ ହେଇଗଲେ ସେ ଜାଗାର ତ ସ୍ଥାନଟା ପୂରଣ ହୁଏ, ହାର୍ଟ ସେଇପଟକୁ ସିଫ୍ଟ ହେଇଯାଏ, ଏବଂ ଆମର ଯୋଉ ଟ୍ରାକିଆ ବା ଶ୍ୱାସନଳୀ ସେପଟକୁ ସିଫ୍ଟ ହେଇଯାଏ, ଏବଂ ଭଲ୍ୟୁମ୍ କଣ୍ଟ୍ରାକ୍ସନ୍ ହୁଏ, ପଞ୍ଜରା ହାଡ ଗୁଡାକ ଲାଗି ଲାଗି ରହେ। ତ ଏକ୍ସରେ ରେ ଏସବୁ ପିକ୍ଚର ଯେତେବେଳେ ଦେଖୁ ଆମେ ଭଲ୍ୟୁମ୍ ଲସ୍ ହେଇଛି, ତାହେଲେ ଆମେ ୟୁଜୁଆଲି ସିଟି ସ୍କାନ୍ ଆଡଭାଇସ୍ କରୁ, ଯୋଉଟା ଥ୍ରୀ ଡାଇମେନ୍ସନାଲ ପିକ୍ଚର, ଏଇଟା ଗ୍ରେଟର ଡିଟେଲ ରେ ଆମକୁ ଜଣା ପଡିବ ଲଙ୍ଗସ ର ହ୍ୱାଟ ଇଜ ଦ ସିଚୁଏସନ୍ ଅଫ୍ ଦି ଲଙ୍ଗ, ତାର ଷ୍ଟ୍ରକ୍ଚରାଲ ଆବନର୍ମାଲିଟି କଣ ରହିଛି। ତ ସିଟି ସ୍କାନ୍ ରେ ଦେଖିଲା ବେଳକୁ ସେମିତି ଭଲ୍ୟୁମ୍ ଲସ୍ ଥାଏ, ଏବଂ ସେମ୍ ପଟକୁ ସବୁ ଜିନିଷ ଗୁଡାକ ସିଫ୍ଟ ହେଇଯାଇଛି, ଅଦର ସେକେଣ୍ଡ ପାଳର ଜିନିଷ ଗୁଡାକ ସେପଟ ଯୋଉ ପଟରୁ ଭଲ୍ୟୁମ୍ ଲସ୍ ହେଇଛି ସେପଟକୁ ସିଫ୍ଟ ହେଇଯାଏ। ତ ଏସବୁ ଜିନିଷ ଦେଖିଲା ପରେ ଆମେ ଜାଣୁ ଲଙ୍ଗ ଫାଇବ୍ରୋସିସ୍ ହେଇଛି, ଆମେ ସେଠି ମଧ୍ୟ ଲଙ୍ଗ ଫାଇବ୍ରୋସିସ୍ ର ଜାଣିବା ପାଇଁ କେତେ ରେଷ୍ଟ୍ରିକ୍ସନ୍ ହେଇଛି ବା ଅବଷ୍ଟ୍ରକ୍ସନ୍ ହେଇଛି, ଆମେ ୟୁଜୁଆଲି ପଲମୋନାରି ଫଙ୍କସନ୍ ଟେଷ୍ଟ ମଧ୍ୟ କରୁ, ଯୋଉଟା କହନ୍ତି ଆମେ PFT ପଲମୋନାରି ଫଙ୍କସନ୍ ଟେଷ୍ଟ, ଅର୍ ଲଙ୍ଗ ଫଙ୍କସନ୍ ଟେଷ୍ଟ କରୁ, ଯୋଉଥିରେ ଅବଷ୍ଟ୍ରକ୍ସନ୍ ବା ରେଷ୍ଟ୍ରିକ୍ଟିଭ ଫିଚର ଆମକୁ ମିଳେ, ଆମର ଯେତିକି ମାତ୍ରାରେ ଲଙ୍ଗସ୍ ର ଫଙ୍କସନ୍ ଯେମିତି ଭଲ୍ୟୁମ୍ କାମ କରିବା କଥା ସେତିକି ମାତ୍ରାରେ ଫୁସ୍ଫୁସ୍ କାମ କରେ ନାହିଁ, ଡୁ ଦ PFT। ଆମେ ମଧ୍ୟ ବେଳେବେଳେ ଲଙ୍ଗସ୍ ର ଫଙ୍କସନ୍ କମିଲେ ମଧ୍ୟ ହାର୍ଟ ଉପରେ ଏଟା ଆଫେକ୍ଟ କରେ, ଯେଉଁଥିରେ ହାର୍ଟ ଫେଲିୟର ମଧ୍ୟ ଯାଇପାରେ, ଆମେ ସେତେବେଳେ ମଧ୍ୟ 2D ଇକୋ ହାର୍ଟ ର ମଧ୍ୟ କରିଥାଉ। ଏସବୁ ଜିନିଷ ୟୁଜୁଆଲି ଆମକୁ ଏକ୍ସରେ ଆଉ ସିଟି ସ୍କାନ୍ ଚେଷ୍ଟ ଏବଂ ପଲମୋନାରି ଫଙ୍କସନ୍ ଟେଷ୍ଟ, ତିନିଟା ହେଉଛି ଗୋଲ୍ଡ ଷ୍ଟାଣ୍ଡାର୍ଡ ଅଫ୍ ଡାଇଗ୍ନୋସିସ୍ ଅଫ୍ ପଲମୋନାରି ଫାଇବ୍ରୋସିସ୍, ଟୁ ଡାଇଗ୍ନୋସ୍ ପଲମୋନାରି ଫାଇବ୍ରୋସିସ୍, ଏ ତିନିଟା ହେଉଛି ଗୋଲ୍ଡ। ତା ସହିତ ଅନ୍ୟାନ୍ୟ ଆନୁଷଙ୍ଗିକ ପରୀକ୍ଷା ନିରୀକ୍ଷା ମଧ୍ୟ ଆମେ କରାଇଥାଉ। ଟ୍ରିଟମେଣ୍ଟ ପାଇଁ ଆମେ ୟୁଜୁଆଲି କହୁ ଯେ ନିଜେ ନିଜେ ତ ପଲମୋନାରି ଫାଇବ୍ରୋସିସ୍ ଟ୍ରିଟମେଣ୍ଟ କରିବା କଥା ନୁହେଁ, ୟୁଜୁଆଲି ପଲମୋନାରି ଫାଇବ୍ରୋସିସ୍ ଲାଗି ଯଦି ଅକ୍ସିଜେନ୍ ମାତ୍ରା କମିଥାଏ ଆମେ ଅକ୍ସିଜେନ୍ ଦେଇଥାଉ, ଏବଂ କୋଉ କାରଣ ଲାଗି ପଲମୋନାରି ଫାଇବ୍ରୋସିସ୍ ହେଇଛି ଯଦି ସେଟା ସାଲଭେଜେବୁଲ ଅଛି ତାହେଲେ ସେ କଣ୍ଡିସନକୁ ଆମେ ଟ୍ରିଟମେଣ୍ଟ କରାଇଥାଉ। ବିଭିନ୍ନ ଲାଇକ୍ ଟିବି ହେଲା, ଟିବି ପାଇଁ ଯଦି ହେଉଛି ଆମେ ଟିବିର ଟ୍ରିଟମେଣ୍ଟ କରୁ, ବା ଅଦର ଯଦି କୌଣସି ଅକ୍ୟୁପେସନାଲ ଲଙ୍ଗ ଡିଜିଜ୍ ଯୋଉ କାମରେ ତାଙ୍କର ବଢୁଛି ବା ଏକ୍ସପୋଜର ବଢୁଛି ସେ ଜିନିଷଟାକୁ ଆମେ ଆଭଏଡ କରିବାକୁ ରୋଗୀକୁ କହିଥାଉ, ଏବଂ ଏସବୁ ଜିନିଷ ଆମେ କରୁ। ତତ୍ସହିତ କୋଉ କାରଣ ଲାଗି ପଲମୋନାରି ଫାଇବ୍ରୋସିସ୍ ରହିଛି, ଯେମିତି ମୁଁ କହୁଥିଲି ଆମର ଇଣ୍ଟରଷ୍ଟିସିଆଲ ଲଙ୍ଗ ଡିଜିଜ୍ ରହୁଛି, ତାର ବିଭିନ୍ନ କାରଣ ରହୁଛି, ତା ପାଇଁ ଯାହା ଯାହା ମେଡିସିନ ଟ୍ରିଟମେଣ୍ଟ ଦରକାର ଆମେ ପ୍ରୋଭାଇଡ କରିଥାଉ। ତତ୍ସହିତ ଆମର ସିମ୍ପ୍ଟୋମେଟିକ ଟ୍ରିଟମେଣ୍ଟ ଲାଇକ୍ ଅକ୍ସିଜେନ୍ ଠିକ୍ କରାଇବା, ଏବଂ ରୋଗୀକୁ ନିଶ୍ୱାସ ପ୍ରଶ୍ୱାସ ନେବାର କେମିତି କ'ଣ ସହାୟତା ହେଇପାରେ, ବେଳେବେଳେ ଅଦର ଇନଷ୍ଟ୍ରୁମେଣ୍ଟାଲ ସପୋର୍ଟ ଲାଇକ୍ ବାଇପାପ୍ ଆଣ୍ଡ ଅଦର ଟ୍ରିଟମେଣ୍ଟ ମଧ୍ୟ ଆମେ ଦେଇଥାଉ, ଏବଂ ବେଳେବେଳେ ଯଦି ଲଙ୍ଗ ଫାଇବ୍ରୋସିସ୍ ରହିଛି ଆଉ କାମ କରୁନି, ବେଳେବେଳେ ମଧ୍ୟ ନୂଆ ଲଙ୍ଗ ମଧ୍ୟ ଲାଗିଲାଣି, ଆଜିକାଲି ଲଙ୍ଗ ଟ୍ରାନ୍ସପ୍ଲାଣ୍ଟେସନ ମଧ୍ୟ ହେଲାଣି ଇନ୍ ସିଲେକ୍ଟିଭ କେସେସ, ଯୋଉଠି ତାର ମାନେ ଇଣ୍ଡିକେସନଟା ଫିଟ୍ ହୁଏ। କରୋନାରୀ ଆମେ ଜାଣୁଛୁ ଯେମିତି ଲଙ୍ଗସ ଗୋଟେ ମେଜର ଜିନିଷ ନା, କରୋନାରୀ ଫାଇବ୍ରୋସିସ୍ ଟ୍ରିଟମେଣ୍ଟ ନ କଲେ ଲାଇଫ ସ୍ପାନ୍ ତ ଷ୍ଟ୍ରେଟ୍ ଆଉ କମିବ, କ୍ୱାଲିଟି ଅଫ୍ ଲାଇଫ ଖରାପ ରହିବ, ପେସେଣ୍ଟ ବେଡ୍ ରିଡିନ୍ ହେବ, କ'ଣ ଜିନିଷ କରିପାରିବ ନାହିଁ, ଗୋଡ ହାତ ଫୁଲିବ, ବିଭିନ୍ନ ପ୍ରକାର କମ୍ପ୍ଲିକେସନ ରେ ପଡିବେ। ଟ୍ରିଟମେଣ୍ଟ ନ କଲେ ମଧ୍ୟ ଜୀବନର ଯୋଉ ଲାଇଫ ସ୍ପାନ୍ ତ ଷ୍ଟ୍ରେଟ୍ ଆଉ କମିଯିବ, ଯୋଉଟା ମୋର୍ଟାଲିଟି ବଢ଼େଇବ, ମୋର୍ଟାଲିଟି ଡେଥ୍ ରେଟ୍ ବଢ଼ିବ, ଏବଂ କ୍ୱାଲିଟି ଅଫ୍ ଲାଇଫ ମର୍ବିଡିଟି ଯୋଉଟା କହନ୍ତି କ୍ୱାଲିଟି ଅଫ୍ ଲାଇଫ, ନିଜର ବଞ୍ଚିବାର ଯୋଉଟା କ୍ୱାଲିଟିଟା ସେଟା ଖତମ ହେଇଯିବ, ଏବଂ ବେଡ୍ ରିଡିନ୍ ହେବ, ଦୈନନ୍ଦିନ କାମ ଆମେ କରିପାରିବା ନାହିଁ। ତେଣୁ ଆଉ ଯଦି କିଛି ପ୍ରିଭେଣ୍ଟେବଲ ଥିବ, ସପୋଜ କୌଣସି କାରଣରୁ ପଲମୋନାରି ଫାଇବ୍ରୋସିସ୍ ଡେଭଲପ୍ ହେଉଛି, ତାକୁ ଫର୍ଦର ଆମେ ହଲ୍ଟ କରିପାରିବା,
ତାହେଲେ ଆମ ପାଇଁ ସେଟା ବେଟର ହବ। ତେଣୁ ଟ୍ରିଟମେଣ୍ଟ ନିଶ୍ଚୟ କରାଇ ନେବା ଉଚିତ, ଡକ୍ଟରଙ୍କୁ ଦେଖାଇବାର, ପଲ୍ମୋଲୋଜିଷ୍ଟ ବା ଚେଷ୍ଟ ଫିଜିସିଆନଙ୍କୁ ଦେଖାଇବା, ଦେଖେଇକି କୋଉ କାରଣ ଲାଗି ଏସବୁ ଜିନିଷ ପ୍ରୋବ୍ଲେମ୍ ହଉଛି। ମୋର କହିବାର ଅର୍ଥ, କୌଣସି ଲକ୍ଷଣ ଯଦି ଆମ ଦେହରେ ଦେଖାଯାଉଛି, ଆବନର୍ମାଲ ଲକ୍ଷଣ, ଆମେ ତା ଦେହରେ ଏକ୍ସପେରିମେଣ୍ଟ ନ କରି ପ୍ରପର ଡକ୍ଟରଙ୍କର ଆମେ ସଲହା ନେବା ଉଚିତ। ନେଲା ପରେ ଦେ ଆର୍ ଦି ଏକ୍ସପର୍ଟ ଇନ୍ ଦ୍ୟାଟ ଫିଲ୍ଡ, ସେମାନେ ଦେଖିଲା ପରେ କୋଉ କାରଣ ଲାଗି ହଉଛି। ସିମ୍ପଟମଟା ୟୁଜୁଆଲି ଡିଜିଜ୍ ପାଇଁ ହୁଏ। ଆମେ କ'ଣ କରେ, ଜେନେରାଲି ଆମକୁ ଅକ୍ସିଜେନ୍ କମିଯାଉଛି, ଆମେ ଘରେ ଅକ୍ସିଜେନ୍ ଦେଇଦେଲେ, ବଟ୍ ଅକ୍ସିଜେନ୍ କୋଉ କାରଣ ଲାଗି କମୁଛି, କାରଣଟା ଯଦି ଆମେ ନିରାକରଣ ନ କରିବା, ତାହେଲେ ଆମର ଟ୍ରିଟମେଣ୍ଟ ସକ୍ସେସ ହେବନି, ସେଟା କ୍ୱାକେରି ଟ୍ରିଟମେଣ୍ଟ ହେଇଯାଏ। ତେଣୁ ଆମେ ଏସବୁ ଜିନିଷକୁ ନିଜେ ସତର୍କ ରହିବା। ଦେର୍ ଆର୍ ଭେରି ଲିମିଟେଡ୍ ଡିଜିଜ୍ ଯେଉଁଟା ସେଲ୍ଫ ଲିମିଟିଂ, ଗୋଟେ ଭାଇରାଲ ଇନଫେକ୍ସନ ହେଲା, ୟୁଜୁଆଲି ଭାଇରାଲ ଇନଫେକ୍ସନ ଆର୍ ସେଲ୍ଫ ଲିମିଟିଂ, ଆପଣ ଟ୍ରିଟମେଣ୍ଟ କରନ୍ତୁ ନ କରନ୍ତୁ ସେଟା ଠିକ ହେଇଯାଏ। କିନ୍ତୁ ଭାଇରାଲ ଇନଫେକ୍ସନଟା ଆମେ ମାନେ ଦେଖିଲେ କୋଭିଡ ଭାଇରସ, ମାନେ କିଛି ଲୋକଙ୍କୁ 80% ଲୋକଙ୍କର ଭଲ ହେଇଗଲା, କିନ୍ତୁ 20% ଲୋକଙ୍କର କମ୍ପ୍ଲିକେସନ ହଉଥିଲା। ଯଦି କମ୍ପ୍ଲିକେସନ ହେଲା, ଆମେ କ'ଣ ଘରେ ଚୁପ୍ ହେଇକି ବସିବା କି? ଆମେ ସେଠି ଟ୍ରିଟମେଣ୍ଟ କରିବା। ଯେତେବେଳେ ଦେଖିଲେ ଆମର ଲକ୍ଷଣଟା ପରସିଷ୍ଟ କଲା, ଆମ ହାତରେ ସେଟା ଟ୍ରିଟମେଣ୍ଟ ସମ୍ଭବ ହଉନାହିଁ ବା ସାମାନ୍ୟ ଚିକିତ୍ସାରେ ସେଟା ଫଳପ୍ରଦ ହଉନି, ତାହେଲେ ଆମେ ଚିକିତ୍ସକଙ୍କ ଦ୍ୱାରା ଏଇଟା ପରୀକ୍ଷା ନିରୀକ୍ଷା କରାଇବା। ଏବଂ ତାର ଡାଇଗ୍ନୋସିସ୍ ଭେରି ଇମ୍ପୋର୍ଟାଣ୍ଟ ଆମର ମେଡିକାଲ ଫିଲ୍ଡରେ ବା ଡକ୍ଟର୍ସଙ୍କ ପାଇଁ ଡାଇଗ୍ନୋସିସ୍ ଇଜ୍ ଏ ଚ୍ୟାଲେଞ୍ଜ। କୋଉ କାରଣ ଲାଗି ଏ ଲକ୍ଷଣଟା ଦେଖାଯାଉଛି, ଯଦି ଆମେ କାରଣଟାକୁ ଧରିଥାଉ, ତାହେଲେ ଟ୍ରିଟମେଣ୍ଟଟା ଆମକୁ ସହଜ ସାଧ୍ୟ ହୁଏ ଏବଂ ଫଳପ୍ରଦ ହୁଏ ଏବଂ ଇଫେକ୍ଟିଭ। ଆମର ଲାଇଫ ୟୁଜୁଆଲି ଏନି ଡିଜିଜ୍, ନଟ ଓନ୍ଲି ପଲମୋନାରି ଫାଇବ୍ରୋସିସ୍, ଆମର ଉପଯୁକ୍ତ ଲାଇଫ ଷ୍ଟାଇଲ୍ ଇଜ୍ ଭେରି ଇମ୍ପୋର୍ଟାଣ୍ଟ ଟୁ ପ୍ରିଭେଣ୍ଟ ମେନି ଡିଜିଜେସ୍, ମାନେ କମନ୍ ଡିଜିଜେସ୍ ବା ଭୟାବହ ଡିଜିଜ୍ରୁ ଆମେ ରକ୍ଷା ପାଇପାରିବା, ଯଦି ଆମର ଜୀବନଚର୍ଯ୍ୟା ବା ଜୀବନଶୈଳୀ ଯଦି ଠିକ୍ ଭାବରେ କରିବା। ଆମେ ସୁଷମ ଖାଦ୍ୟ ଖାଇବା, ବାଲାନ୍ସ ଡାଏଟ୍ ଖାଇବା, ଆଡେକ୍ୱେଟ୍ ନ୍ୟୁଟ୍ରିସନ୍ ନେବା ଏବଂ ଠିକ୍ ରେଷ୍ଟ ନେବା, 6 to 8 hours ଆମେ ରେଷ୍ଟ ନେବା, ଶୋଇବା ଠିକ୍ ମାତ୍ରାରେ ଏବଂ ରେଗୁଲାର ୟୋଗା କରିବା ଏବଂ ଏକ୍ସରସାଇଜ୍ କରିବା, ଫିଜିକାଲ ଏକ୍ସରସାଇଜ୍ କରିବା ବା ୱାକିଂ କରିବା, ଏସବୁ ଜିନିଷ କରିବା। ଏବଂ ଆମର ଯେଉଁଗୁଡା ଖାଉଛେ ଜଙ୍କ ଡାଏଟ୍, ବାହାରେ ସବୁବେଳେ ଆମେ ଗୁପଚୁପ୍, ଦହିବରା, ଆଳୁଦମ୍ ଆଣ୍ଡ ଅଦର ଥିଙ୍ଗ ଆମେ ନଉଛେ, ସେସବୁ ଜଙ୍କ ଡାଏଟ୍ ଆମେ ଆଭଏଡ୍ କରିବା। ଡୁ ନଟ୍ ନୋ ଯେଉଁଟା ବାହାରେ ଆମେ ଖାଉଛେ ଆମର ପାଟିକୁ ସ୍ୱାଦ ପାଇଁକି, ଟ୍ରାଏ ଟୁ ଆଭଏଡ୍ ଆଜ୍ ମଚ୍ ଆଜ୍ ପସିବୁଲ ଭଲ ଖାଦ୍ୟ ଖାଇବା ଏବଂ ଠିକ୍ ମାତ୍ରାରେ ଖାଇବା ଏବଂ ଠିକ୍ ସମୟରେ ଖାଇବା। ଭେରି ଇମ୍ପୋର୍ଟାଣ୍ଟ ଅଲସୋ ପଙ୍କଚୁଆଲିଟି, ମେନି ଡିଜିଜେସ୍ ହ୍ୟାପେନ୍ସ ବିକଜ୍ ଅଫ୍ ଇରେଗୁଲାର ଇନ୍ ଫୁଡ୍ ହାବିଟ୍। ଏସବୁ ଜିନିଷ ଯୋଉ କାରଣ ଲାଗି ଆମର ଲଙ୍ଗ ଫାଇବ୍ରୋସିସ୍ ହେଉଛି, ସେ କାରଣକୁ ଯଦି ଆମେ ପ୍ରିଭେଣ୍ଟ କରିବା, ମାନେ ବହୁତ ଭୟାବହ ଡିଜିଜ୍ରୁ ଆମେ ନିଜକୁ ରକ୍ଷା କରିପାରିବା। ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କ ଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।